ଇଏ ହେଉଛି ସେଇ ରକ୍ତ ତୀର୍ଥଭୂମି। 1942 ଭାରତ ଛାଡ଼ ଆନ୍ଦୋଳନରେ ନବରଙ୍ଗପୁର ଜିଲ୍ଲାର ପୁରୁଣା ଜେଲ୍। ଆଜି ଆମେ ଯେଉଁ ତହସିଲ ଅଫିସ୍ ଦେଖୁଛେ, ତାର ପଛପଟେ ଏ ଭଗ୍ନ ସ୍ମୃତି କଥା କହୁଛି, ଗାନ୍ଧୀ ଗୁମସ୍ତାର କଥା। ଆଜିକି ଠିକ 70-75 ବର୍ଷ ତଳେ ଏ ଜେଲ୍ ଥିଲା ବ୍ରିଟିଶ ସାମ୍ରାଜ୍ୟର ଏକ ରକ୍ତଭିଜା କୋଠରୀ, ଯେଉଁଠାରେ ନବରଙ୍ଗପୁରର 150 ଜଣ ଗାନ୍ଧୀ ଗୁମସ୍ତା ଜେଲ୍ରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏ ଜେଲ୍ ଭିତରେ ସେତେବେଳେ ମହାନ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଲହୁଲୁହାଣ ରକ୍ତଭିଜା ଇତିହାସ ଏବେ ବି ଭଙ୍ଗା କୋଠରୀ ଭିତରେ କଥା କହୁଛି। ସଂଗ୍ରାମୀ ସୋନୁ ମାଝୀ, ବିପ୍ଳବୀ ରଘୁନାଥ ଚୌଧୁରୀ, ସଦାଶିବ ବେହେରା, ଜଗନ୍ନାଥ ତ୍ରିପାଠୀ, ସଦାଶିବ ତ୍ରିପାଠୀ, ମହମ୍ମଦ ବାଜି, ଏଭଳି ଅନେକ ଲୋକଙ୍କର ଶହୀଦର ଏବଂ ସଂଗ୍ରାମୀମାନଙ୍କର ରକ୍ତରେ ଲାଲ ହୋଇଥିଲା ଏ ମାଟି। ବ୍ରିଟିଶର ଚାବୁକ ପ୍ରହାର ଏଠାରେ ଚାଲିଥିଲା, ଚାଉଳରେ ଗୋଡ଼ି ମିଶା ଭାତ ଦିଆଯାଉଥିଲା, ପରିସ୍ରା ଓ ଝାଡ଼ା ପାଇଁ ଏକ ହାଣ୍ଡିରେ ସଂଗ୍ରାମୀମାନଙ୍କୁ ବସିବାକୁ ପଡ଼ୁଥିଲା। ଇଏ ଥିଲା ସେଇ ଭଗ୍ନ ହୃଦୟର କଥା। 1942 ଭାରତ ଛାଡ଼ ଆନ୍ଦୋଳନରେ ଏଠାରେ ଶହୀଦ ହୋଇଥିଲେ 7 ଜଣ। ଆସନ୍ତାକାଲି ଅଗଷ୍ଟ 9 କ୍ରାନ୍ତି ଦିବସ ମହାତ୍ମା ଗାନ୍ଧୀଙ୍କର ବମ୍ବେ ଅଧିବେଶନରେ କରବା ମୋର ଡାକରାରେ ଗାନ୍ଧୀ ଗୁମସ୍ତାମାନେ 8 ବିପ୍ଳବରେ ଝାସ ଦେଇଥିଲେ। ଏ ସ୍ମୃତିକୁ ମନେ ପକାଇବା ପାଇଁ ଆସନ୍ତାକାଲି ଠିକ 9ଟାରେ ସାମାଜିକ ଦୂରତା ରକ୍ଷା କରି ଏ ସ୍ଥାନରେ ସଂଗ୍ରାମୀମାନଙ୍କୁ ପୁଷ୍ପାଞ୍ଜଳି ଦିଆଯିବ। ନିମନ୍ତ୍ରିତ ଅତିଥିମାନେ ଆସି ଶହୀଦମାନଙ୍କୁ ପୁଷ୍ପାଞ୍ଜଳି ଦେବେ।